ଖଣିର ବାଲି ଖଣିର ଆମର ଶାଳିନ୍ଦୀ ଆଉ ବୈତରଣୀ ନଦୀରେ ଯେଉଁ ସୋର୍ସ ଅଛି ତାର ସୁପରିଚାଳନା କେମିତି ହେବ, ଅଧିକରୁ ଅଧିକ ସୋର୍ସର ଅକ୍ସନ ହେବ ଏବଂ ଅକ୍ସନ ହେବା ଫଳରେ ଆମକୁ ରୟାଲିଟି ମିଳିବ ଏବଂ ଜିଲ୍ଲାର ବିକାଶ ବି ହେବ। ବେଆଇନ ଖଣି ଖାଦାନ ଯେଉଁଭଳି ଭାବେ ଦୁଇଟା ଅପରେସନାଲ ସୋର୍ସରୁ ହେଉଥିଲା ତା ଉପରେ ଗୋଟେ ତର୍ଜମା କଲୁ ଏବଂ ରୋଡ଼ ସାଇଡ଼ ପାର୍କିଂ ଦ୍ୱାରା ଦୁର୍ଘଟଣା ଘଟୁଥିଲା ତାର ମଧ୍ୟ ନିରାକରଣ ପାଇଁ କୁହାଗଲା। ଏବଂ ଯେଉଁଭଳି ଭାବେ କୋଇଲା ବୋଝେଇ ଗାଡ଼ି ବେଧଡ଼କ ଟାଉନ୍ ଭିତରେ ପଶିବା ତା ଫଳରେ ମଧ୍ୟ ଦୁର୍ଘଟଣାର ଅନ୍ୟ ଏକ କାରଣ ହୋଇପାରେ, ତା ଉପରେ ବିଭିନ୍ନ ଏନ୍ଫୋର୍ସମେଣ୍ଟ ଯେମିତି ହୋଇପାରିବ ଅଧିକାରୁ ଅଧିକା ସେ ଆମର ଦୁଇଟି ବିଭାଗ ଏପଟେ ଖଣି ବିଭାଗ ତରଫରୁ ସମସ୍ତେ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଥିଲା, ସେପଟେ RTO ଏବଂ ଟ୍ରାନ୍ସପୋର୍ଟ ବିଭାଗର ମଧ୍ୟ ଅଧିକାରୀମାନଙ୍କୁ କୁହାଯାଇଥିଲା ଏବଂ ଆଜି ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ ଯେମିତି ଅଧିକରୁ ଅଧିକ ସୋର୍ସ କ୍ରିଏଟ୍ ହୋଇପାରିବ, ତା'ର DSRର ଆପ୍ରୁଭାଲ୍ ମିଳିବ। ଏ ସମସ୍ତ କଥା ଆଲୋଚନା ପରିପ୍ରେକ୍ଷୀରେ ଗୋଚାଲାନ ବୋଝେଇ ଟ୍ରକ୍ ମଧ୍ୟ ଯେଉଁଭଳି ଭାବେ ବେଧଡ଼କ ଯାଉଛି ତାକୁ ମଧ୍ୟ ଏନ୍ଫୋର୍ସମେଣ୍ଟ କରାଯାଉ, ତାକୁ ମଧ୍ୟ ରୋକାଯାଉ। ଏ ସମସ୍ତ କଥାକୁ ଆଲୋଚନା ଆଜି ଅଫିସରମାନଙ୍କ ଗହଣରେ ଜିଲ୍ଲା ପ୍ରଶାସନ ଗହଣରେ ଆଲୋଚନା କରାଗଲା। ସେମାନେ ମଧ୍ୟ ଅଭିଯୋଗ କରିଥିଲେ, ସେମାନେ ମଧ୍ୟ ଆସିଥିଲେ ଯେଉଁ ଗାଡ଼ି ବାଲି ବୋଝେଇ ଗାଡ଼ିକୁ TP ଦିଆଯାଉନାହିଁ, ଟ୍ରାନ୍ଜିଟ୍ ପାସ୍ ନଦେବା ଫଳରେ ତାକୁ ବାଟରେ ଟ୍ରାନ୍ସପୋର୍ଟ ବିଭାଗର ଅଧିକାରୀମାନେ ଏବଂ ଖଣି ବିଭାଗର ଅଧିକାରୀମାନେ ମଧ୍ୟ ବେଳେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ସେଥିପାଇଁ ତାଗିଦ ବି କରାଗଲା ସବୁ ବାଲି ବୋଝେଇ ଗାଡ଼ିରେ ନିଶ୍ଚିତ ଭାବେ ଆଇନ ମୁତାବକ TP ରହିବ। ଆଜି ତ ଆଜି ସମସ୍ତଙ୍କୁ ତାଗିଦ କଲୁ, ଆଜି ସମସ୍ତେ ନିର୍ଦ୍ଦେଶ ଦେଲୁ ଯେ କୌଣସି ବେଆଇନ ଖଣି ଖାଦାନର ଗାଡ଼ି ହେଉ ବା ଖଣି ଦ୍ରବ୍ୟ ବୋଝେଇ ଗାଡ଼ି ହେଉ ବେଧଡ଼କ ଯାଇପାରିବ ନାହିଁ, କାର୍ଯ୍ୟାନୁଷ୍ଠାନ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।